ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଏମିତି କେତୋଟି ସାଧାରଣ ଲକ୍ଷଣ ବିଷୟରେ, ଯାହାଦ୍ୱାରା ଆପଣ ସହଜରେ ଜାଣିପାରିବେ ଆପଣଙ୍କ ଶରୀରରେ କେଉଁ ଭିଟାମିନ୍ର ଅଭାବ ରହିଛି। ତା ସହିତ ଆମେ ଜାଣିବା ସେହି ଭିଟାମିନ୍ର ଅଭାବକୁ ଦୂର କରିବାର ଉପାୟ ବିଷୟରେ। ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ଭିନ୍ନ ଭିନ୍ନ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ଏଥିରେ ଭିଟାମିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ଏକ ପ୍ରକାରର ଅର୍ଗାନିକ୍ କମ୍ପାଉଣ୍ଡ, ଯାହା ଶରୀରକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଶରୀରର ପ୍ରତ୍ୟେକ ଭାଗ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାର ଭିଟାମିନ୍ର ଆବଶ୍ୟକତା ପଡ଼ିଥାଏ, ଯାହା ଆମକୁ ଖାଦ୍ୟରୁ ହିଁ ମିଳିଥାଏ। କିଛି କିଛି ଭିଟାମିନ୍ ଅଭାବ ହେଲେ ଆମେ ରୋଗରେ ପଡ଼ିଥାଉ। ଡାକ୍ତରଙ୍କ ପରାମର୍ଶ ନ କଲେ ଏସବୁ ବିଷୟରେ ଜାଣିବା ସମ୍ଭବ ନୁହେଁ। ତେବେ ଏମିତି କିଛି ଲକ୍ଷଣ ଅଛି, ଯାହାକୁ ଲକ୍ଷ୍ୟ କଲେ ଆପଣ ସହଜରେ ଜାଣିପାରିବେ ଶରୀରରେ କେଉଁ କେଉଁ ଭିଟାମିନ୍ର ଅଭାବ ରହିଛି। ଏବେ ଚାଲନ୍ତୁ ଜାଣିବା ସେହି ସବୁ ଲକ୍ଷଣ ବିଷୟରେ, ତା ସହିତ ସେହି ଭିଟାମିନ୍ର ଅଭାବକୁ ଦୂର କରିବାର ଉପାୟ ବିଷୟରେ। ପ୍ରଥମଟି ହେଲା ନିଦ ନ ହେବା। ଯଦି ଆପଣଙ୍କୁ ନିଦ ହେଉନି, ବିଛଣାକୁ ଗଲା ପରେ ଏକ ଘଣ୍ଟାରୁ ଅଧିକ ସମୟ ଲାଗୁଛି ନିଦ ଆସିବା ପାଇଁ, ତାହେଲେ ଆପଣଙ୍କ ଶରୀରରେ ପୋଟାସିୟମ୍ କମି ଥାଇପାରେ। ପୋଟାସିୟମ୍ କମିଯିବାର ଆଉ ଏକ ଲକ୍ଷଣ ହେଉଛି ଗୋଡ଼ର ମାଂସପେଶୀ କାଠେଇ ହେବା। ପୋଟାସିୟମର ଅଭାବ ଦୂର କରିବା ପାଇଁ କଦଳୀ, ପଇଡ଼ ପାଣି ଓ ବିଟ୍ ସେବନ କରିପାରିବେ। ତରଭୁଜରେ ମଧ୍ୟ ଅଧିକ ମାତ୍ରାରେ ପୋଟାସିୟମ୍ ରହିଥାଏ। ଦ୍ୱିତୀୟଟି ହେଲା ଅତ୍ୟଧିକ ମିଠା ଖାଇବାକୁ ଇଚ୍ଛା କରିବା। ଯଦି ଆପଣଙ୍କୁ ବାରମ୍ବାର ମିଠା ଖାଇବାର ଇଚ୍ଛା ହେଉଛି, ତାହେଲେ ଆପଣଙ୍କ ଶରୀରରେ ଗ୍ଲୁକୋଜ୍ କମିଯାଇଥାଇପାରେ। ଗ୍ଲୁକୋଜ୍ ଅଭାବ ଦୂର କରିବା ପାଇଁ ମହୁ କିମ୍ବା ଫଳର ସେବନ କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଗ୍ଲୁକୋଜ୍ ଥାଏ। ତୃତୀୟଟି ହେଲା ଚର୍ମ ଶୁଖିଲା ଦେଖାଯିବା। ଯଦି ଆପଣଙ୍କ ଚର୍ମ ଅଧିକ ମାତ୍ରାରେ ଶୁଖିଲା ହୋଇଯାଉଛି, ତାହେଲେ ଆପଣଙ୍କ ଶରୀରରେ ଭିଟାମିନ୍ ଇ କମିଯାଉଛି। ଏଥିପାଇଁ ଆପଣ ପାଳଙ୍ଗ ଓ ବାଦାମ ଖାଇପାରନ୍ତି। ଏଥିରୁ ଭିଟାମିନ୍ ଇ ପ୍ରଚୁର ପରିମାଣରେ ମିଳିଥାଏ। ଚତୁର୍ଥଟି ହେଲା ଅଧିକ ଥଣ୍ଡା ଜିନିଷ ବା ବରଫ ଖାଇବା ପାଇଁ ଇଚ୍ଛା ହେବା। ଯଦି ଆପଣଙ୍କର ଅଧିକ ବରଫ ବା ଥଣ୍ଡା ଜିନିଷ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣଙ୍କ ଶରୀରରେ ଆଇରନ୍ ବା ଲୌହ ଅଂଶ କମିଯାଇଥାଇପାରେ। ଏମିତି 2ରୁ 3 ମାସ ହେଲେ ଏହାକୁ ଆଇରନ୍ ଡେଫିସିଏନ୍ସି ବୋଲି ଧରାଯିବ। ଏଥିପାଇଁ ଆପଣ କିସମିସ୍, ମୁଗ ଓ ଚଣା ଖାଆନ୍ତୁ। ଏଥିରେ ଆଇରନ୍ର ମାତ୍ରା ଅଧିକ ଥିବାରୁ ଏହା ଶରୀରର ଲୌହ ଭାଗ ପୂରଣ କରିଦେବ। ପଞ୍ଚମଟି ହେଲା ମାଢ଼ିରୁ ରକ୍ତ ବୋହିବା। ଦାନ୍ତ ମାଢ଼ିରୁ ରକ୍ତ ବାହାରିବା ଅନେକ ଅସୁବିଧାର ଲକ୍ଷଣ ହୋଇପାରେ, କିନ୍ତୁ ଏହାର ପ୍ରମୁଖ ସୂଚନା ହେଲା ଆପଣଙ୍କ ଶରୀରରେ ଭିଟାମିନ୍ ସିର ଅଭାବ। ଏଥିପାଇଁ ଆପଣ ଖଟା ଫଳ, ଯେମିତିକି କମଳା, ମୌସୁମୀ ଓ କାଗଜି ଲେମ୍ବୁ ଖାଆନ୍ତୁ ବା ଏହାର ଜୁସ୍ ପିଅନ୍ତୁ। ଏହିସବୁ ଫଳ ହେଉଛି ଭିଟାମିନ୍ ସିର ବଡ଼ ଉତ୍ସ। ଷଷ୍ଠଟି ହେଲା ଗୋଡ଼ର ମାଂସପେଶୀ ଟାଣ ହୋଇଯିବା। କ୍ୟାଲସିୟମ୍ ଓ ପୋଟାସିୟମ୍ ଅଭାବରୁ ବାରମ୍ବାର ଗୋଡ଼ର ମାଂସପେଶୀ ଟାଣି ହୋଇଥାଏ। ଫଳରେ କଷ୍ଟ ଅନୁଭବ ହୋଇଥାଏ। ତେଣୁ କ୍ୟାଲସିୟମ୍ ଓ ପୋଟାସିୟମର ଅଭାବ ଦୂର କରିବା ପାଇଁ କଦଳୀ, ବାଦାମ, କଖାରୁ, ସେଓ ଓ ସବୁଜ ପନିପରିବା ଖାଆନ୍ତୁ। ସପ୍ତମଟି ହେଲା ଓଠ ଫାଟିବା। ଆଇରନ୍, ଜିଙ୍କ ଓ ଭିଟାମିନ୍ ବି 12ର ଅଭାବ ଯୋଗୁଁ ଓଠର ଧାରଗୁଡ଼ିକ ଫାଟିଥାଏ। ତାହେଲେ ନିଜ ଖାଦ୍ୟ ମେନୁରେ ସିମଲା ଲଙ୍କା, ବନ୍ଧାକୋବି, ଚିନାବାଦାମ ଓ ଭିନ୍ନ ଭିନ୍ନ ପ୍ରକାରର ଡାଲି ସାମିଲ କରନ୍ତୁ। ଅଷ୍ଟମଟି ହେଲା ଚେହେରା ଖରାପ ହେବା। ଭିଟାମିନ୍ ଏ ଓ ଭିଟାମିନ୍ ସି ଅଭାବରୁ ଚେହେରା ଖରାପ ହେବାକୁ ଲାଗେ। ତ୍ୱଚା ରୁକ୍ଷ ହୋଇଯାଏ ଓ ମୁହଁ ସାରା ଛୋଟ ଛୋଟ ନାଲି ଦାନା ଭଳି ଉଠିଥାଏ। ଯଦି ଆପଣଙ୍କ ତ୍ୱଚାରେ ବି ଏଭଳି ସମସ୍ୟା ଦେଖାଯାଉଛି, ତେବେ ଖାଦ୍ୟରେ ସିଝା ଅଣ୍ଡା, ବନ୍ଧାକୋବି, ବାଦାମ, କମଳା ଓ କଦଳୀ ସାମିଲ କରନ୍ତୁ। ନବମଟି ହେଲା ଥକ୍କାପଣ ଓ ମୁଣ୍ଡବିନ୍ଧା। ଭିଟାମିନ୍ ବି ଓ ମ୍ୟାଗ୍ନେସିୟମର ଅଭାବରୁ ଥକ୍କାପଣ ଓ ମୁଣ୍ଡବିନ୍ଧା ପରି ସମସ୍ୟା ଦେଖାଦେଇଥାଏ। ଏହି କାରଣରୁ ଭୋକ ମଧ୍ୟ ଲାଗିନଥାଏ। ଯଦି ଆପଣ ବି ଏହି ସମସ୍ୟା ଭୋଗୁଛନ୍ତି, ତେବେ ଶରୀରରେ ମ୍ୟାଗ୍ନେସିୟମର ଅଭାବ ଦୂର କରିବା ପାଇଁ ପ୍ରତିଦିନ ଗୋଟିଏ କଦଳୀ ଖାଆନ୍ତୁ। ଏହା ବ୍ୟତୀତ ବିନ୍ସ, ପାଳଙ୍ଗ ଶାଗ ଓ ବାଦାମକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଦଶମଟି ହେଲା ହାତ ଗୋଡ଼ ଥଣ୍ଡା ହେବା। ଭିଟାମିନ୍ ବି 6, ବି 9 ଓ ବି 12 ଅଭାବ ହେଲେ ଆମ ସ୍ନାୟୁଗୁଡ଼ିକ ଉପରେ ପ୍ରଭାବ ପଡ଼େ। ଫଳରେ ଆମ ହାତ ଗୋଡ଼ ଥଣ୍ଡା ହୋଇଯାଏ। ଏଭଳି ସମସ୍ୟା ଦେଖାଦେଲେ ପାଳଙ୍ଗ, ଅଣ୍ଡା, ବିନ୍ସ ଓ ବିଟ୍ ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ଥାଏ। 11ତମଟି ହେଲା ଚୁଟି ଝଡ଼ିବା। ଯଦି ଆପଣଙ୍କର ଅତ୍ୟଧିକ ଚୁଟି ଝଡ଼ୁଛି ଓ ଚୁଟିରେ ଚମକ ଆସୁନାହିଁ, ତେବେ ଏହା ଆପଣଙ୍କ ଶରୀରରେ ଭିଟାମିନ୍ ବି 7, ଜିଙ୍କ ଓ ପ୍ରୋଟିନ୍ର ଅଭାବ ହୋଇଥାଇପାରେ। ଏହି ଅଭାବକୁ ଦୂର କରିବା ଲାଗି ଅଣ୍ଡା, ଡାଲି, ଚଣା, ବାଦାମ ଓ କଖାରୁ ମଞ୍ଜି ଖାଆନ୍ତୁ। ଶେଷଟି ହେଲା ଓଜନ ହ୍ରାସ ହେବା। ବିନା କାରଣରେ ଯଦି ଆପଣଙ୍କର ଓଜନ ହ୍ରାସ ହେଉଛି, ତେବେ ଏହା ଭିଟାମିନ୍ ଡିର ଅଭାବ ଯୋଗୁଁ ହେଉଛି ବୋଲି ଜାଣନ୍ତୁ। ଏହି ଅଭାବକୁ ଦୂର କରିବା ପାଇଁ ମାଛ, ଅଣ୍ଡା, ଲହୁଣୀ ଓ ଛତୁକୁ ଖାଆନ୍ତୁ। ଏହା ବ୍ୟତୀତ ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ତେଣୁ ସକାଳର ସୂର୍ଯ୍ୟ କିରଣରେ କିଛି ସମୟ ବସନ୍ତୁ ବା ବୁଲନ୍ତୁ। ଏହା ଥିଲା ଏମିତି କେତୋଟି ସାଧାରଣ ଲକ୍ଷଣ, ଯାହାଦ୍ୱାରା ଆପଣ ସହଜରେ ଜାଣିପାରିବେ ଆପଣଙ୍କ ଶରୀରରେ କେଉଁ ଭିଟାମିନ୍ର ଅଭାବ ରହିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।